ଅଷ୍ଟମ ବେତନକୁ ନେଇ ବଡ଼ ଅପଡେଟ୍। କର୍ମଚାରୀଙ୍କ 3 ଗୁଣା ବଢ଼ିବ ଦରମା। ଏହି ଦିନଠାରୁ ହେବ ଲାଗୁ। ସାରା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏକ ବଡ଼ ପରିବର୍ତ୍ତନ ଅପେକ୍ଷାରେ ଅଛନ୍ତି। ଅଷ୍ଟମ ବେତନ କମିଶନର ସମ୍ଭାବ୍ୟ ଘୋଷଣା ସମଗ୍ର ସରକାରୀ କଳରେ ନୂତନ ଶକ୍ତି ସଞ୍ଚାର କରିଛି। ସଠିକ୍ ଦରମା ବୃଦ୍ଧି ଏବଂ କିଏ ଏବଂ କେତେ ପରିମାଣରେ ଲାଭବାନ ହେବ, ସେ ବିଷୟରେ ସବୁଠି ଆଲୋଚନା ଜୋର ଧରିଛି। ବର୍ତ୍ତମାନ ସମୟରେ ଦରମା ସଂଶୋଧନର ଆବଶ୍ୟକତା। ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ଏହାର ବ୍ୟତିକ୍ରମ ନୁହନ୍ତି। ଖାଦ୍ୟ, ଔଷଧ, ପିଲାମାନଙ୍କ ଶିକ୍ଷା ଏବଂ ଘର ଭଡ଼ା, ବଜାରରେ ଥିବା ସବୁକିଛି ଗତ କିଛି ବର୍ଷ ମଧ୍ୟରେ ବହୁତ ମହଙ୍ଗା ହୋଇଛି। ଫଳସ୍ୱରୂପ, ପରିବାରଗୁଡ଼ିକ ପାଇଁ ପୁରୁଣା ଦରମା ଢାଞ୍ଚା ଉପରେ ନିର୍ଭର କରିବା କ୍ରମଶଃ କଷ୍ଟକର ହେଉଛି। ଫିଟମେଣ୍ଟ ଫ୍ୟାକ୍ଟର ଦରମା ବୃଦ୍ଧିର ମୌଳିକ ଆଧାର। ଯେକୌଣସି ବେତନ କମିଶନର ସୁପାରିଶରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହାର ସେହି ସଂଖ୍ୟା ଦ୍ୱାରା ଯାହା ନୂତନ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଗୁଣିତ କରାଯାଏ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ବୃଦ୍ଧି ସେତେ ଅଧିକ ହେବ। ଏହି ସରଳ ସୂତ୍ର ପ୍ରତ୍ୟେକ କର୍ମଚାରୀଙ୍କ ମନରେ ବସା ବାନ୍ଧିଛି। ସପ୍ତମ ବେତନ କମିଶନରେ ଏହି ଫ୍ୟାକ୍ଟର 2.57 ଥିଲା, ଯାହା ଫଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦରମା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ଏହା ଆକଳନ କରାଯାଇଛି ଯେ ଅଷ୍ଟମ ବେତନ କମିଶନରେ ଏହାକୁ 2.86ରୁ 3.00 କିମ୍ବା ତା'ଠାରୁ ଅଧିକ ବୃଦ୍ଧି କରାଯାଇପାରିବ। ଯଦି ଏହାକୁ 3.00ରେ ସ୍ଥିର କରାଯାଏ, ତେବେ ନିମ୍ନରୁ ମଧ୍ୟମ ପଦର କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇପାରିବେ। ଧରନ୍ତୁ, ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୌଳିକ ଦରମା ପ୍ରତି ମାସରେ 18,000 ଟଙ୍କା। ଯଦି 3.00ର ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ସେମାନଙ୍କର ନୂତନ ମୌଳିକ ଦରମା 54,000 ଟଙ୍କା ହେବ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଏବଂ ଅନ୍ୟାନ୍ୟ ସମସ୍ତ ଭତ୍ତା ଏହି ନୂତନ ମୌଳିକ ଦରମା ଉପରେ ଆଧାର କରି ପୁନଃ ଗଣନା କରାଯିବ। ଏହାର ଅର୍ଥ ହେଉଛି କେବଳ ମୌଳିକ ଦରମା ନୁହେଁ, ବରଂ ମୋଟ ମାସିକ ଆୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିପାରେ। ତଥାପି, ଏଗୁଡ଼ିକ କେବଳ ଆକଳନ ଏବଂ ପ୍ରକୃତ ସଂଖ୍ୟା କେବଳ କମିଶନଙ୍କ ବିସ୍ତୃତ ସୁପାରିଶ ପରେ ପ୍ରକାଶ ପାଇବ। ତେଣୁ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଚୂଡ଼ାନ୍ତ ଭାବରେ ଆଧାର କରି ମହାନ ଯୋଜନା କରିବା ଉପଯୁକ୍ତ ହେବ ନାହିଁ। ପେନ୍ସନଭୋଗୀମାନେ ବିଶେଷ ଆଶ୍ୱସ୍ତି ପାଇବେ। ଅଷ୍ଟମ ବେତନ କମିଶନର ସର୍ବବୃହତ ଲାଭ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିପାରିବ, ଯେଉଁମାନେ ବର୍ଷ ବର୍ଷ ଧରି ଚାକିରି କରିବା ପରେ ଅବସରପ୍ରାପ୍ତ ଜୀବନଯାପନ କରୁଛନ୍ତି। ସେମାନଙ୍କର ପେନ୍ସନ୍ ସିଧାସଳଖ ଦରମା ଗଠନ ସହିତ ଜଡ଼ିତ। ତେଣୁ ମୂଳ ଦରମା ବୃଦ୍ଧି ସ୍ୱାଭାବିକ ଭାବରେ ସେମାନଙ୍କର ପେନ୍ସନରେ ବୃଦ୍ଧି ପାଇବ। ଏହି ପରିବର୍ତ୍ତନ ବୟସ ବୃଦ୍ଧି ସହିତ ଚିକିତ୍ସା ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ସହିତ ସଂଘର୍ଷ କରୁଥିବା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଅବସରପ୍ରାପ୍ତ କର୍ମଚାରୀମାନେ ପ୍ରାୟତଃ ସେମାନଙ୍କର ସୀମିତ ପେନ୍ସନ୍ ସହିତ ସେମାନଙ୍କର ସମଗ୍ର ପରିବାରକୁ ପ୍ରତିପାଳନ କରିବାର ଭାର ବହନ କରନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି କେତେକ ସମୟରେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ହୋଇପାରେ। ପେନ୍ସନରେ ଏକ ପ୍ରକୃତ ଯୁକ୍ତିଯୁକ୍ତ ବୃଦ୍ଧି ସେମାନଙ୍କ ଜୀବନଧାରଣ ମାନକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ସରକାର ସେବା କରୁଥିବା କର୍ମଚାରୀଙ୍କ ପ୍ରତି ପେନ୍ସନଭୋଗୀଙ୍କ ସ୍ୱାର୍ଥକୁ ମଧ୍ୟ ପ୍ରାଥମିକତା ଦେବେ ବୋଲି ଆଶା କରାଯାଉଛି। ସୋସିଆଲ ମିଡିଆ ଗୁଜବ ଏବଂ ସତ୍ୟ। ଆଜିକାଲି ଅଷ୍ଟମ ବେତନ କମିଶନ ବିଷୟରେ ବିଭିନ୍ନ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। କେତେକ ଦାବି କରୁଛନ୍ତି ଯେ ଦରମା 3 ଗୁଣ ହେବ, ଯେତେବେଳେ ଅନ୍ୟମାନେ କାର୍ଯ୍ୟାନ୍ୱୟନ ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ପ୍ରଦାନ କରନ୍ତି। ତଥାପି, ସତ୍ୟତା ଯାଞ୍ଚ ନକରି ଏହି ଦାବିଗୁଡ଼ିକ ଉପରେ ନିର୍ଭର କରିବା କେବଳ ଭ୍ରାମକ ନୁହେଁ, ବରଂ ଅର୍ଥନୈତିକ ଯୋଜନା ପାଇଁ ମଧ୍ୟ କ୍ଷତିକାରକ। ବେତନ କମିଶନ ଏକ ଲମ୍ବା ଏବଂ ଜଟିଳ ପ୍ରକ୍ରିୟା, ଯେଉଁଥିରେ ଏକ ବିଶେଷଜ୍ଞ କମିଟି ଗଠନଠାରୁ ଆରମ୍ଭ କରି ରିପୋର୍ଟ ପ୍ରସ୍ତୁତ ଏବଂ କ୍ୟାବିନେଟ୍ ଅନୁମୋଦନ ପର୍ଯ୍ୟନ୍ତ ଅନେକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମୟ ନେଇଥାଏ ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ସଂଶୋଧନ ସମ୍ଭବ। ତେଣୁ ଭାରତ ସରକାରଙ୍କ ଦ୍ୱାରା ଏକ ସରକାରୀ ବିଜ୍ଞପ୍ତି ଜାରି ନ ହେବା ପର୍ଯ୍ୟନ୍ତ ଯେକୌଣସି ସୂଚନାକୁ ନିଶ୍ଚିତ ବୋଲି ଧରିନେବା ଠିକ୍ ନୁହେଁ। ସରକାରୀ ଦାୟିତ୍ୱ ଏବଂ କର୍ମଚାରୀଙ୍କ ଆଶା। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ଆଶା କରନ୍ତି ଯେ ସରକାର ସେମାନଙ୍କ ପ୍ରକୃତ ଆବଶ୍ୟକତାକୁ ପ୍ରତିଫଳିତ କରୁଥିବା ସୁପାରିଶ କରିବେ।